ପୁଣି ରାୟଗଡ଼ା ସହରରେ ଚୋର ଏବେ ତାଳା ପଡ଼ିଥିବା ଘରେ ନୁହେଁ ବର ଘରେ ମା ଓ ପୁଅ ଶୋଇଥିବା ବେଳେ କଳାଖାନା ବୁଲାଇଛନ୍ତି ଆଉ ଏହି ଚୋରି ହୋଇଛି ଜିଲ୍ଲାପାଳ ଓ ଏସ୍ପି କାର୍ଯ୍ୟାଳୟକୁ ଯିବା ଭିଆଇପି ରାସ୍ତାରେ ରହୁଥିବା ଜଣେ କପଡ଼ା ବ୍ୟବସାୟୀଙ୍କ ଘରେ ଗତକାଲି ବିଳମ୍ବିତ ରାତ୍ରରେ ଘଟିଛି ଘଟଣା ଘରେ ମା ଓ ପୁଅ ଗୋଟିଏ ଘରେ ଶୋଇଥିବା ବେଳେ ଅନ୍ୟ ଏକ ରୁମ୍ର ଝରକାରେ ଲାଗିଥିବା ଲୁହା ଗ୍ରିଲ୍ ତାଡ଼ି ଘରେ 433 ଗ୍ରାମର ସୁନା ଅଳଙ୍କାର ରୂପା କଏନ୍ ସହ ନଗଦ 39,000 ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ ଯାହାକୁ ନେଇ ପୁଣି ଉଠିଛି ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଭାଇ ଏକ୍ସପାୟାର୍ଡ କରିଯାଇଛନ୍ତି ଭାଇ ବୋଉ ହେଇକି ପୁଅ ତାଙ୍କ ଶୋଇଥିଲେ ରାତିରେ ତାଙ୍କ ଘରୁ ଚୋରି ହେଇଯାଇଛି 30 ଗ୍ରାମ ଖଣ୍ଡେ ସୁନା ଆଉ ଗୁଡ଼ାଏ କଏନ୍ ରୂପାର ଆଉ 39,000 କ୍ୟାସ୍ ଆମେ ସକାଳୁ ଭାଇ ବୋଉ ଉଠି ଦେଖିଲା ବେଳକୁ ସେ ଆଶ୍ଚର୍ଯ୍ୟ ହେଇଗଲା କି ମୁଁ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଲଗେଇଲେ ମୁଁ ଆସିକି ଦେଖିଲି ସାଙ୍ଗେ ସାଙ୍ଗେ ପୋଲିସ ଫୋନ୍ ଡକେଇଲାନି ପୋଲିସ ଆସି ଦେଖୁଛନ୍ତି ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଥାନା ଅଧିକାରୀ କମଳାକାନ୍ତ ବସନ୍ତ କୁମାର କହର ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୂର୍ବରୁ ହେଉଥିବା ଚୋରିଗୁଡ଼ିକ ଭଳି ଏକା ଢଙ୍ଗରେ ଗ୍ରିଲ୍ ତାଡ଼ି ଏହି ଚୋରି ହୋଇଥିବାର ଅନୁମାନ କରାଯାଉଥିବା ବେଳେ ବର୍ତ୍ତମାନ ମଧ୍ୟ ସହରରେ ଚୋର ଗ୍ୟାଙ୍ଗ ସକ୍ରିୟ ଥିବା ଜଣାପଡ଼ିଛି ବିଗତ ଦେଢ଼ମାସ ଭିତରେ ହୋଇଥିବା ଏକାଧିକ ଚୋରି ରାହାଜାନି ସୁନାଚେନ୍ ଚାମ୍ପି ନେବା ଭଳି ମାମଲାରେ ପୋଲିସର ସେବାକୁ ନେଇ ଜନ ଅସନ୍ତୋଷ ଦେଖାଯାଇଥିବା ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀଙ୍କ ବଦଳି କରାଯାଇଥିଲା ବର୍ତ୍ତମାନ ରାୟଗଡ଼ା ଥାନାରେ ମଧ୍ୟ ନୂତନ ଥାନା ଅଧିକାରୀ ଭାବେ କମଳାକାନ୍ତ ବସନ୍ତ କୁମାର କହର ଯୋଗ ଦେଇଥିବା ବେଳେ ତାଙ୍କ ପାଇଁ ଏହା ଚ୍ୟାଲେଞ୍ଜ ହୋଇଛି ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ ଓଡ଼ିଶା ଭଏସ୍ 24